ଜୟ ଜଗନ୍ନାଥ। ଆଜି ଆମେ ଆପଣଙ୍କୁ ଏପରି ଏକ ହ୍ରଦ ବିଷୟରେ କହିବାକୁ ଯାଉଛୁ ଯେଉଁଥିରେ କୋଟି କୋଟି ଟଙ୍କାର ଭଣ୍ଡାର ଅଛି ବୋଲି ବିଶ୍ୱାସ କରାଯାଏ। ଏହା ହେଉଛି ହିମାଚଳ ପ୍ରଦେଶର ପର୍ବତରେ ଅବସ୍ଥିତ କାମ୍ରୁନାଗ ହ୍ରଦ। ସବୁ ବର୍ଷରେ 14 ଏବଂ 15 ଜୁନ ଅର୍ଥାତ୍ ଦେଶୀ ମାସ ଅନୁଯାୟୀ ଏକ ତାରିଖ ଯାହା ହିମାଚଳ ଭାଷାରେ ସଜା ଅଟେ। ଗ୍ରୀଷ୍ମର ଏହି 2 ଦିନରେ ବାବା କାମ୍ରୁନାଗ ସମଗ୍ର ବିଶ୍ୱକୁ ଦର୍ଶନ ଦିଅନ୍ତି। ସେଥିପାଇଁ ଲୋକମାନେ ଆଗରୁ ଏଠି ଏକାଠି ହୁଅନ୍ତି। କାରଣ ବାବା ଉପତ୍ୟକାର ସବୁଠାରୁ ବଡ଼ ଦେବତା ଏବଂ ପ୍ରତ୍ୟେକ ଇଚ୍ଛା ସେ ପୂରଣ କରନ୍ତି। ରୋମାଣ୍ଡା ହିମାଚଳ ପ୍ରଦେଶର ମାଣ୍ଡିଠାରୁ ପ୍ରାୟ 60 କିଲୋମିଟର ଦୂରରେ ଏହା ଅବସ୍ଥିତ, ଯେଉଁଠାରୁ ଯାତ୍ରା ଆରମ୍ଭ ହୋଇଥାଏ। ଜଣକୁ ପର୍ବତ ଉପରକୁ ଯାଇ ଏକ ଘଞ୍ଚ ଜଙ୍ଗଲ ଦେଇ ଯିବାକୁ ପଡ଼ିବ। ଏହି ଉପତ୍ୟକାରେ ଜଣକୁ ପ୍ରାୟ 8 କିଲୋମିଟର ଯିବାକୁ ପଡ଼େ। ମନ୍ଦିର ନିକଟରେ ଏକ ହ୍ରଦ ଅଛି ଯାହାକୁ କାମ୍ରୁନାଗ ହ୍ରଦ କୁହାଯାଏ। ପ୍ରତିବର୍ଷ ଏଠାରେ ଆୟୋଜିତ ମେଳାରେ ବହୁ ସଂଖ୍ୟାରେ ଭକ୍ତ ଏକତ୍ରିତ ହୋଇଥାନ୍ତି ଏବଂ ପୁରାତନ ବିଶ୍ୱାସ ଅନୁଯାୟୀ ଭକ୍ତମାନେ ସୁନା, ରୂପା, ଅଳଙ୍କାର ଏବଂ ଟଙ୍କା ହ୍ରଦରେ ଫୋପାଡ଼ିଥାନ୍ତି। ଏହି ଶତାବ୍ଦୀ ପୁରୁଣା ପରମ୍ପରାକୁ ଆଧାର କରି ବିଶ୍ୱାସ କରାଯାଏ ଯେ ଏହି ହ୍ରଦର ତଳଭାଗରେ କୋଟି କୋଟି ଭଣ୍ଡାର ପୋତି ଦିଆଯାଇଛି। ଦେବ କାମ୍ରୁନାଗଙ୍କୁ ବର୍ଷାର ଭଗବାନ ଭାବରେ ବିବେଚନା କରାଯାଏ। ଏକ ବିଶ୍ୱାସ ଅନୁଯାୟୀ ପ୍ରଭୁ କାମ୍ରୁନାଗ ସୁନା, ରୂପା ଏବଂ ଟଙ୍କା ଅର୍ପଣ କରିବାର ଏକ ପ୍ରାଚୀନ ବିଶ୍ୱାସ ଅଛି। ଜୁନ୍ ମାସରେ ଏଠାରେ ଅନୁଷ୍ଠିତ ମେଳାରେ ଭକ୍ତମାନେ ହ୍ରଦରେ ସୁନା ଓ ରୂପା ଅଳଙ୍କାର ଅର୍ପଣ କରୁଥିବା ଆପଣଙ୍କୁ ଦେଖିବାକୁ ମିଳିବ। ସ୍ଥାନୀୟ ଲୋକଙ୍କ ଅନୁଯାୟୀ ଏହି ଶତାବ୍ଦୀ ପୁରୁଣା ପରମ୍ପରାକୁ ଆଧାର କରି ହ୍ରଦ କୂଳରେ ଏକ ବିରାଟ ଧନ ପୋତି ଦିଆଯାଇଛି ବୋଲି ବିଶ୍ୱାସ କରାଯାଏ। କାମ୍ରୁନାଗର ଲହରୀରେ ଏକ ପୂଜା ମଧ୍ୟ ଆୟୋଜିତ ହୋଇଥାଏ। କାମ୍ରୁନାଗ ଉଲ୍ଲେଖ ମଧ୍ୟ ମହାଭାରତରେ ଆସିଥାଏ। ସେ ଏହା ବାର୍ବରିକ ନାମରେ ମଧ୍ୟ ଜଣାଶୁଣା। ସେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ଯୋଦ୍ଧା ଥିଲେ, କିନ୍ତୁ କୃଷ୍ଣ ନୀତି ଦ୍ୱାରା ପରାସ୍ତ ହୋଇଥିଲେ। ସେ କହିଥିଲେ ଯେ ସେ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ଦେଖିବେ ଏବଂ ହାରିବା ଆରମ୍ଭ କରୁଥିବା ସେନାକୁ ସମର୍ଥନ କରିବେ। କିନ୍ତୁ ଭଗବାନ କୃଷ୍ଣ ମଧ୍ୟ ଡରି ଯାଇଥିଲେ ଯେ ଯଦି ସେ ଏହିପରି କୌରବଙ୍କୁ ସମର୍ଥନ କରନ୍ତି ତେବେ ପାଣ୍ଡବମାନେ ଜିତିପାରିବେ ନାହିଁ। କୃଷ୍ଣ ତାଙ୍କୁ ଏକ ସର୍ତ୍ତ ରଖି ପରାସ୍ତ କରି ପ୍ରତିବଦଳରେ ତାଙ୍କ ମୁଣ୍ଡ ମାଗିଥିଲେ। କିନ୍ତୁ କାମ୍ରୁନାଗ ଏକ ଇଚ୍ଛା ପ୍ରକାଶ କରିଥିଲେ ଯେ ସେ ମହାଭାରତ ଯୁଦ୍ଧ ଦେଖିବେ। ସେଥିପାଇଁ ଭଗବାନ କୃଷ୍ଣ ତାଙ୍କ ବିଚ୍ଛିନ୍ନ ମୁଣ୍ଡକୁ ହିମାଳୟର ଏକ ଉଚ୍ଚ ଶିଖରକୁ ନେଇଗଲେ। କିନ୍ତୁ ତାଙ୍କ ମୁଣ୍ଡ ଯେଉଁଆଡ଼େ ମୁଡୁଥିଲା ସେହି ସୈନ୍ୟ ବିଜୟ ଆଡ଼କୁ ଗତି କରୁଥିଲେ। ତାପରେ ଭଗବାନ କୃଷ୍ଣ ମୁଣ୍ଡକୁ ପଥରରେ ବାନ୍ଧି ପାଣ୍ଡବଙ୍କ ଆଡ଼କୁ ରଖିଲେ। ଯେହେତୁ ତାଙ୍କର କୌଣସି ଜଳ ସମସ୍ୟା ନ ହୁଏ, ଭୀମ ତାଙ୍କ ପାଇଁ ଏହି ହ୍ରଦ ତିଆରି କରିଥିଲେ। ଏହା ମଧ୍ୟ କୁହାଯାଏ ଯେ ଏହି ହ୍ରଦରେ ସୁନା ଓ ରୂପା ଅଳଙ୍କାର ଅର୍ପଣ କରିବାରେ ଏହା ଶପଥ ପୂରଣ ହୋଇଥାଏ। ଲୋକମାନେ ଏଠାରେ ନିଜ ଶରୀରର ଯେକୌଣସି ଅଳଙ୍କାର ପ୍ରଦାନ କରନ୍ତି। ହ୍ରଦଟି ଟଙ୍କାରେ ଭରି ରହିଛି। ଏହି ସୁନା ଓ ରୂପା କେବେ ବି ହ୍ରଦରୁ ବାହାରକୁ ନିଆଯାଏ ନାହିଁ, କାରଣ ଏହା ଦେବତାଙ୍କର ଅଟେ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଏହି ହ୍ରଦ ସିଧା ପାତାଳକୁ ଯାଏ। ଦେବତାମାନଙ୍କର ଭଣ୍ଡାର ଏଥିରେ ଲୁଚି ରହିଛି ବୋଲି ବିଶ୍ୱାସ କରାଯାଏ। ପ୍ରତିବର୍ଷ ଜୁନ୍ ମାସରେ 14 ଏବଂ 15ରେ ବାବା ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ହ୍ରଦ ଏକ ଘଞ୍ଚ ଜଙ୍ଗଲରେ ଅଛି। ଏହି ଦିନ ପରେ ଏଠାରେ କୌଣସି ପୁରୋହିତ ନଥାନ୍ତି। ବରଫ ମଧ୍ୟ ପଡ଼ିଯାଏ। ଏହି ଧନକୁ କେହି ଏଠାରୁ ଚୋରି କରିପାରିବେ ନାହିଁ, କାରଣ ବିଶ୍ୱାସ କରାଯାଏ ଯେ କାମ୍ରୁନାଗ ନୀରବ ହୋଇ ନାଗଲୋକ ଏହାକୁ ସୁରକ୍ଷା ଦିଅନ୍ତି। ସାପ ପରି ଦେଖାଯାଉଥିବା ପ୍ରତ୍ୟେକ ଗଛ ଏହି ପର୍ବତକୁ ଘେରି ରହିଥାନ୍ତି। ତାଙ୍କ ବିଷୟରେ କୁହାଯାଏ ଯେ ଏହି ସର୍ପ ଦେବତା ତାଙ୍କର ପ୍ରକୃତ ରୂପରେ ଆସନ୍ତି ଯଦିଓ କେହି ଏହି ହ୍ରଦର ଭଣ୍ଡାରକୁ ସ୍ପର୍ଶ କରନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲିଖିବେ। ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।